ଦିନା ଦାସ ଟିକେ ଆପଣଙ୍କ ବିଷୟରେ କହିଦେବି, ଆପଣଙ୍କର ଘର କୋଉ ଜିଲ୍ଲା କୋଉ ବ୍ଲକରେ? ଆମ ଘର ରେଡ଼ାଖୋଲ ସମ୍ବଲପୁର ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଡ଼ାଖୋଲ ବ୍ଲକ। ଏବଂ କୋଉ ଟିମ୍ ପାଇଁ ଆପଣ ଖେଳନ୍ତି, କୋଉ କ୍ଲବ ପାଇଁ ଆପଣ ଖେଳନ୍ତି? ମୁଁ ଜେସିସି ସମ୍ବଲପୁର। ଜେସିସି ସମ୍ବଲପୁର ପାଇଁ ଆପଣ ଖେଳନ୍ତି? ଆଜ୍ଞା। ପ୍ରଥମ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ମ୍ୟାଚ୍ ଆପଣ କେବେ ଖେଳିଥିଲେ ସମ୍ବଲପୁର ପଟରୁ? ସମ୍ବଲପୁର ପଟୁ 2018 ଯେ ଫାର୍ଷ୍ଟ ଷ୍ଟାର୍ଟିଂ ହେଇଥିଲା ଇଣ୍ଟ୍ରା। ଆଚ୍ଛା, ତାପରେ ଆମେ କଥାବାର୍ତ୍ତା କରିବା ଯେତେବେଳେ ଓଡ଼ିଶା ପାଇଁ ଆପଣଙ୍କୁ କେବେ ଟ୍ୟାଗ୍ ଲାଗିଥିଲା, ଷ୍ଟାମ୍ପ କେବେ ଲାଗିଥିଲା ଓଡ଼ିଶା ପାଇଁ ଆପଣଙ୍କୁ? ମାନେ ଓଡ଼ିଶା ପାଇଁ, ହଁ, ଓଡ଼ିଶା ପାଇଁ ଆପଣ ପ୍ରଥମ ମ୍ୟାଚ୍ କେବେ ଖେଳିଥିଲେ? ଓଡ଼ିଶା ପାଇଁ ତ ଖେଳିନି, ଅସିଏଲ ଖେଳିଛି। ଓସିଏଲ ଖେଳିଛନ୍ତି 23, 19, 16? ନାଇଣ୍ଟିନ ନା 16? ନା, ମୁଁ 16 ପାର ହେଇଥିଲା କ୍ରିକେଟ ଆରମ୍ଭ କରିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଓସିଏଲ ରେ ଆପଣଙ୍କୁ ଜାଗା ମିଳିଥିଲା ଓଡ଼ିଶା କ୍ରିକେଟ ଲିଗରେ? ଆଜ୍ଞା। ଓସିଏଲ ଆପଣ ଖେଳିଥିଲେ? ଓସିଏଲ ଆପଣ ଖେଳିଥିଲେ? ହଁ, ଏଇ ବର୍ଷ ଖେଳିଥିଲି। ଟିମ୍ ପଟରୁ ଖେଳିଥିଲେ, କ୍ୟାପ୍ଟେନ କିଏ ଥିଲା, ପ୍ରଦର୍ଶନ ଆପଣଙ୍କର କଣ ଥିଲା? ଆମର କ୍ୟାପ୍ଟେନ ଥିଲେ କାର୍ତ୍ତିକ ବିଶ୍ୱାଳ, ଆଉ ଆମ ଟିମ୍ ର ନାଁ ଥିଲା ପୁମାସ। ପ୍ରଦର୍ଶନ କଣ ଥିଲା ଆପଣଙ୍କର? ମତେ ବୋଲିଂ ତ ସେତେ ମିଳିନଥିଲା, କିନ୍ତୁ ଦିଟା ମ୍ୟାଚରେ ବୋଲିଂ ମିଳିଥିଲା ମତେ। କଣ ଥିଲା ପ୍ରଦର୍ଶନ ଆପଣଙ୍କର? ଫାର୍ଷ୍ଟ ମ୍ୟାଚରେ ମୁଁ 19 ରନ୍ ଦେଇଥିଲି 2 ଓଭରରେ, ଆଉ ସେକେଣ୍ଡ ମ୍ୟାଚରେ ଯୋଉ ବୋଲିଂ ଦେଇଥିଲେ ମତେ, ମୁଁ କରିଥିଲି ମାନେ 2 ଓଭର 5 ରନ୍ ଦେଇକି ଗୋଟେ ୱିକେଟ ନେଇଥିଲି। ଆଚ୍ଛା ଆଚ୍ଛା, ତାହେଲେ ଆଶାତୀତ ପ୍ରଦର୍ଶନ ନଥିଲା ଓଡ଼ିଶା କ୍ରିକେଟ ଲିଗରେ। 2ଟି ମ୍ୟାଚରେ ଆପଣଙ୍କୁ ଖେଳିବାର ସୁଯୋଗ ମିଳିଥିଲା ଏବଂ 2 ଓଭରରେ ଆପଣ କହୁଛନ୍ତି ଯେମିତି ବୋଲିଂ କରିଥିଲେ, 19 ରନ୍ ଦେଇଥିଲେ, କେତେଟା ୱିକେଟ ନେଇଥିଲେ ଆପଣ? ଗୋଟିଏ ହିଁ ୱିକେଟ ନେଇଥିଲି। କାହାର ୱିକେଟ ନେଇଥିଲେ ଆପଣ? ଆଜ୍ଞା, କାହାର ୱିକେଟ ନେଇଥିଲେ? ସମ୍ବିତ ବରାଳ। ସମ୍ବିତ ବରାଳଙ୍କର ୱିକେଟ ନେଇଥିଲେ ଆପଣ? ଆଜ୍ଞା। ଦିନା ଦାସ, ଅନେକ ଖେଳ ଥିଲା, କ୍ରିକେଟକୁ ଆପଣ କଣ ପାଇଁ ବାଛି ନେଇଥିଲେ? ମାନେ ଯେତେବେଳେ ସିନିୟର ଭାଇ ମାନେ ଖେଳନ୍ତି, ତାଙ୍କୁ ଦେଖି ମୁଁ ଖେଳିବା ଆରମ୍ଭ କରିଥିଲି କ୍ରିକେଟ। ଖେଳିଲେ ମାନେ ଦେଖିବା ପାଇଁ ଭଲ ଲାଗୁଥିଲା, ସେଥିପାଇଁ କ୍ରିକେଟ ହିଁ ବାଛି। ଅଲଗା କୌଣସି ଖେଳ ଆପଣ ଖେଳୁଥିଲେ? ଆଜ୍ଞା। ଅଲଗା କୌଣସି ଖେଳ ଖେଳୁଥିଲେ ଆପଣ? ଶୁଭୁ ନାହିଁ ସାର୍। ଅଲଗା କୌଣସି ଖେଳ ଖେଳୁଥିଲେ ଆପଣ? ଅଲଗା କିଛି ଖେଳ? ହଁ ହଁ, ନା କିଛି ନାହିଁ। କିଛି ଅଲଗା କିଛି ଖେଳ ଆପଣ ଖେଳୁନଥିଲେ, କେବଳ କ୍ରିକେଟ କୁ ହିଁ ଆପଣ ବାଛିଥିଲେ। ଫେଭରାଇଟ ଫର୍ମାଟ ଆପଣଙ୍କର କଣ, T20 ନା 50 ଓଭର ନା ଡେଜ୍ ମ୍ୟାଚ ଆପଣଙ୍କର ପସନ୍ଦ? ୱାନ୍ ଡେ 50 ଓଭର। 50 ଓଭର ପସନ୍ଦ ଆପଣଙ୍କୁ, 50 ଓଭର ଖେଳିବା ପାଇଁ ଆପଣଙ୍କୁ ପସନ୍ଦ କି T20 କଣ ପାଇଁ ପସନ୍ଦ? ଯେତେବେଳେ ପୁରା ବିଶ୍ୱରେ T20 ର ଜଲୁଆ ଚାରିଆଡେ ରହିଛି, ଯୁଆଡେ ଦେଖିବେ ଆପଣ ସେଠି T20 ଖେଳ ହିଁ ଚାଲିଛି, ଯେମିତି ଆପଣ ଓଡ଼ିଶା କ୍ରିକେଟ ଲିଗ୍ ଖେଳିକି ଆସିଲେ 20 ଓଭର ର ଫର୍ମାଟ, ଆପଣ 50 ଓଭର ଆପଣଙ୍କୁ କଣ ପାଇଁ ପସନ୍ଦ? ସେ ମାନେ ୱାନ୍ ଡେ ରେ ବେଶୀ ଓଭର ଖେଳିବାକୁ ମିଳେ, ବୋଲିଂ କରିବାକୁ ମିଳେ, ସେଥିପାଇଁ ମତେ ଭଲ ଲାଗେ ଟିକେ ୱାନ୍ ଡେ। 50 ଓଭର ଖେଳ ଖେଳିଛନ୍ତି ଆପଣ? ଆଜ୍ଞା, କଳାହାଣ୍ଡି କପ୍ ଖେଳିଥିଲି। କଣ ପ୍ରଦର୍ଶନ ଥିଲା କଳାହାଣ୍ଡି କପ୍ ରେ? କଳାହାଣ୍ଡି ରେ 5ଟା ମ୍ୟାଚରେ 11ଟା ୱିକେଟ ନେଇଥିଲି। ଆଚ୍ଛା, ଆପଣ ଜଣେ ବୋଲର, ଆଜ୍ଞା, କେମିତିକା ବଲ ବୋଲିଂ କରିବା ପାଇଁ ଆପଣଙ୍କୁ ଭଲ ଲାଗେ? ମତେ ବେଶୀ ବାଉନ୍ସର ମାରିବାକୁ ଭଲ ଲାଗେ। ଆଚ୍ଛା, ବାଉନ୍ସର ବଲ ପକେଇବା ପାଇଁ ଆପଣଙ୍କୁ ଭଲ ଲାଗେ, ଏବଂ ଆପଣଙ୍କୁ କୋଉ ପ୍ରକାର ବଲ ପକେଇବା ପାଇଁ ଭଲ ଲାଗେ, ୟର୍କର, ନାଉସିଂ, ଇନସୁଇଂ? ଇନସୁଇଂ ଇନସୁଇଂ ହିଁ ଆପଣଙ୍କୁ ଭଲ ଲାଗେ ବୋଲିଂ? ଆଜ୍ଞା। ଆଚ୍ଛା,
ଆପଣଙ୍କ ପରଫର୍ମାନ୍ସ ରୁ ଆପଣ କେତେ ଖୁସି ଅଛନ୍ତି? ଆପଣ ଜଣେ ବୋଲର, ଆପଣଙ୍କ ପରଫର୍ମାନ୍ସ ରୁ ଆପଣ କେତେ ଖୁସି ଅଛନ୍ତି? ଖୁସି ତ ଅଛି, କିନ୍ତୁ ସେମିତି କେତେ ଆଉ ନର୍ମାଲ ନିଜକୁ ନିଜେ ନିଜ କେତେ ଆପଣ ଉପରକୁ ନର୍ମାଲ ଆଚ୍ଛା, ଗୋଟେ କ୍ରିକେଟର ପାଖରେ କଣ କଣ କ୍ୱାଲିଟି ସବୁ ରହିବା ଦରକାର ଆପଣଙ୍କ ମତରେ ଦିନା ଦାସ? କ୍ରିକେଟ ଉପରେ ବେଶୀ ଡିସିପ୍ଲିନ ରହିବା ଦରକାର, ଫିଟନେସ ନର୍ମାଲ ରହିବା ଦରକାର, ଆଉ ଷ୍ଟାଇଲ ମାନେ ନେଚୁରାଲ ଷ୍ଟାଇଲ ମେଣ୍ଟେନ କରିବା ଦରକାର ବହୁତ। ଆଚ୍ଛା, ଦିନ ଆପଣ ଜଣେ ପେସ୍ ବୋଲର, କୋଉ ବୋଲର ପାଖରୁ ଆପଣ ଇନ୍ସପିରେସନ ହେଇଥିଲେ? ପ୍ରଦୀପ ପ୍ରଧାନ। ପ୍ରଦୀପ ପ୍ରଧାନଙ୍କ ପାଖରୁ ଆପଣ ଇନ୍ସପିରେସନ ହେଇଥିଲେ ଏବଂ ବୋଲିଂ ମଧ୍ୟ ତାଙ୍କୁ ଅନୁକରଣ କରି ଆପଣ ବୋଲିଂ କରୁଛନ୍ତି। ପ୍ରଦୀପ ପ୍ରଧାନଙ୍କ ବିଷୟରେ କଣ କହିବେ? ଓଡ଼ିଶା ରଣଜି ମ୍ୟାଚରେ ଲାଷ୍ଟ ବର୍ଷ ତାଙ୍କୁ ଡେବ୍ୟୁ କରିବାକୁ ମିଳିଥିଲା ଏବଂ ସୁନ୍ଦର, ସେ ବୋଧହୁଏ ବୋଲିଂ କରିବାକୁ ତାଙ୍କୁ ମିଳିନଥିଲା କିନ୍ତୁ ତାଙ୍କର ଡେବ୍ୟୁ ମ୍ୟାଚ ସେ କରିଦେଇଛନ୍ତି ଅଲରେଡି। କଣ କହିବେ ଆପଣ ପ୍ରଧାନଙ୍କ ପାଖରୁ, ଆପଣ କଣ ଶିଖିଛନ୍ତି ପ୍ରଦୀପ ପ୍ରଧାନ ପାଖରୁ? ସେ ବହୁତ କିଛି ମୁଁ ତାଙ୍କଠୁ ଶିଖିଛି, ବହୁତ କିଛି କଣ ଶିଖିଛନ୍ତି ଆପଣ ଟିକେ କୁହନ୍ତୁ। ସେ ମୋତେ ଆସିକି ମାନେ ଯେତେବେଳେ ମୁଁ ଛୋଟ ଥିଲି ସେ ମୋତେ ବତାନ୍ତି ଏମିତି ପକା ଏମିତି ପକା ଏମିତି ପକାଏ ଭଲ ହବ, ଏ ସବୁ ବତାନ୍ତି ବହୁତ କିଛି। କଣ କେମିତି କଣ ପକାନ୍ତି ଆପଣ ଜଣେ ବୋଲର, ଆପଣ କଣ ପକାନ୍ତି, କେମିତି ବଲ୍ ପକାଏ, କେମିତି ଲେନ୍ଥରେ କୋଉଠି ବଲ୍ ପକେଇଲେ ବାହାର ଯିବ, କୋଉଠି ମାନେ ଇଞ୍ଜିନିୟରିଂ ଯିବ, ହଁ ସବୁ ବତାନ୍ତି। କଣ ଆମକୁ ଟିକେ ଡିସ୍କ୍ରାଇବ କରି କହିବେ କେମିତି ବଲ୍ ପକେଇବା ପାଇଁ ସେ ଆପଣଙ୍କୁ କୁହନ୍ତି? ସେ କୁହନ୍ତି କି ଷ୍ଟମ୍ପ ରେ ବେସିକାଲି ପକେଇବୁ, ବାହାରେ ପକେଇବୁନି, ଇରାଟିକ ବୋଲିଂ କରିବୁନି, ଲେନ୍ଥରୁ ତୁ ପକେଇକି ଯା, ତତେ ସେଇଠୁ ହିଁ ୱିକେଟ ମିଳିବ। ଆଉ କଣ କହନ୍ତି ବ୍ୟାଟ୍ସମ୍ୟାନ ର ୱିକ୍ କଣ ତାକୁ ଜାଣ, ତାପରେ ତାକୁ ପକା, କେମିତି ୱିକେଟ ବାହାର କରିବି ସେଇ ଚିନ୍ତାରେ ରହିବୁ ସବୁବେଳେ କହନ୍ତି। ପ୍ରଦୀପ ପ୍ରଧାନଙ୍କ ବଲ୍ ବ୍ୟାଟ୍ସମ୍ୟାନ ଆପଣ ଯୋଉଟା, ଖେଳିଛନ୍ତି? ଆଜ୍ଞା ଆଜ୍ଞା ଖେଳିଛି, ଆମେ ଗୋଟିଏ କ୍ଲବ ରେ ହିଁ ଖେଳୁ, ପ୍ରଦୀପ ପ୍ରଧାନ, ଦେବାଶିଷ ବାଗ, ରୋଷିମେର ସବୁ ଗୋଟିଏ ହିଁ କ୍ଲବ ରେ ଖେଳୁ। ଆଚ୍ଛା ଆଚ୍ଛା, ଦିନା ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି? ଭାଇ ଅଛନ୍ତି, ଦିଟା ଭାଇ ଅଛନ୍ତି, ଗୋଟେ ଭଉଣୀ ଆଉ ବାପା ମା। ବାପା କଣ କରନ୍ତି ଆପଣ? ବାପା ବିଜନେସ କରନ୍ତି। କେମିତି ସପୋର୍ଟ ରହେ ଆପଣଙ୍କୁ କ୍ରିକେଟକୁ ନେଇକି? ବହୁତ କିଛି କଣ କହନ୍ତି ବାପା ଯେତେବେଳେ ଆପଣ କ୍ରିକେଟ ଖେଳିବାକୁ ଯାଆନ୍ତି, ବାପା କେମିତି କଣ ସପୋର୍ଟ କରନ୍ତି ନା ଗାଲି ଦିଅନ୍ତି? ନା ନା କିଛି କୁହନ୍ତିନି, ଯା ଖେଳିକି ଆସିବୁ, ଭଲରେ ଖେଳିବୁ, ଭଲ କରିକି ଆସିବୁ ବୋଲି କୁହନ୍ତି ସବୁ। ଅନେକ ଲୋକଙ୍କ ଘରେ ଗାଲି ଦିଅନ୍ତି ଯେତେବେଳେ ସେମାନେ କ୍ରିକେଟ ଖେଳିବାକୁ ଯାଆନ୍ତି, ସେମାନଙ୍କ ଘରେ ବହୁତ ଗାଲି ଦିଅନ୍ତି ଯେ କାହିଁ ଖେଳୁଛୁ, କଣ ପାଇଁ ଖେଳୁଛୁ, କିନ୍ତୁ ଆପଣଙ୍କ ଘରେ କଣ ପାଇଁ ସପୋର୍ଟ କରନ୍ତି ଆପଣଙ୍କୁ? ମାନେ ଦି ଭାଇ ଅଛନ୍ତି, ସେ ମେଣ୍ଟେନ କରିବା ପାଇଁ, ଘର ଫ୍ୟାମିଲି ବିଷୟରେ ଚିନ୍ତା କରିବା ପାଇଁ ସେ ଅଛନ୍ତି, ସେ ମୋତେ କୁହନ୍ତି କି ତୁ ଯା ଖେଳେ, ତୁ ଯେମିତି ଖେଳୁଛ ଆଚ୍ଛା ସେମିତି ଖେଳୁଛନ୍ତି, କେବେ ଆଚ୍ଛା ଆଚ୍ଛା ମନା କରନ୍ତିନି କି ତୁ ଯାନି ଖେଳି, ଇଏ ସେ କିଛି କୁହନ୍ତିନି କେବେ। ଆଚ୍ଛା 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 ଆଚ୍ଛା, କେବେ ପେପରରେ ଯେତେବେଳେ ବାହାରେ ଆପଣଙ୍କର ନାଁ, ଆପଣ ଭଲ ପ୍ରଦର୍ଶନ କରିଛନ୍ତି, ବାପା ମା ଘରେ କେମିତି କେତେ ଖୁସି ହୁଅନ୍ତି? ନାଇଁ ସିଏ ବହୁତ ଖୁସି ହୁଅନ୍ତି, ଘରେ ବହୁତ ଖୁସି ହୁଅନ୍ତି। ଆଚ୍ଛା, ଯେତେବେଳେ ଆପଣ ଆଖପାଖରେ କୋଉଠି ଭଲ ଖେଳନ୍ତି, ଆପଣଙ୍କ ବାପା କିମ୍ବା ପରିବାର କୌଣସି ଲୋକ ଯାଆନ୍ତି ଦେଖିବା ପାଇଁ ଖେଳ? ବାପା ତ ବିଜନେସ ସବୁବେଳେ ରୁହନ୍ତି, କେହି ଯାଆନ୍ତିନି ଦେଖିବା ପାଇଁ। ସେଠି ଆପଣ ଖେଳ ଜାଣନ୍ତିନି କି ଆପଣ କଣ ଖେଳନ୍ତି? ଜାଣନ୍ତି ସବୁ, ଜାଣନ୍ତି? ଆଜ୍ଞା। ଆଚ୍ଛା ଆଚ୍ଛା, ଦିନା ଆଜିକାଲି ଯୋଉ ଗୋଟେ ଜର୍କ ବୋଲିଂ ହଉଛି, ଯୋଉଟାକୁ ଭଟ୍ଟା କହନ୍ତି, ଯୋଉଟା ଚୋକ୍ ବୋଲିଂ ହଉଛି, ଆପଣ ଜଣେ ବୋଲର, ଯେମିତି ପ୍ରକାର ବୋଲିଂ ହଉଛି, ଆପଣ ତା ବିଷୟରେ ଆପଣ କଣ କହିବେ? ସେଇ ବିଷୟରେ କିଛି କହିବାକୁ ଚାହୁଁନି, କାହିଁ କଣ ପାଇଁ କହିବା ପାଇଁ ଚାହାନ୍ତିନି ଆପଣ? ମାନେ କ୍ରିକେଟ ରେ ସେ ତାଙ୍କ ଜାଗାରେ ସେ ଠିକ ଅଛନ୍ତି ଯେ ଚକ୍ ଖେଳନ୍ତି। ଆଚ୍ଛା, ସେଟା କଣ ଆପଣଙ୍କ ମତରେ, ସେଟା କଣ କି ପ୍ରକାର ଖେଳ? ଗୋଟେ ଏଣ୍ଟରଟେନମେଣ୍ଟ, ମଜା ମଜା ପାଇଁ ଗୋଟେ ଖେଳୁଛନ୍ତି ଆପଣ ଯୋଉ ଖେଳୁଛନ୍ତି? ଏଣ୍ଟରଟେନମେଣ୍ଟ
ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଖେଳନ୍ତି ଟେନିସ୍ ବା, ସେଥିପାଇଁ ଫୋପାଡ଼େ ଚକ୍ ଫୋକ୍ ଖେଳନ୍ତି ସିଏ। ଆପଣ ଖେଳନ୍ତି ଝିଅ ଖେଳନ୍ତି ଆପଣ? ନା ନା ମୁଁ କେବେ ଖେଳିନି। ଆଚ୍ଛା ଖେଳି ନାହାନ୍ତି କେବେ? ନା ଆଚ୍ଛା ଆଚ୍ଛା ଆପଣ ଆପଣଙ୍କର ଇନ୍ସପିରେସନ କି କୋଉ ବୋଲର ପାଖରୁ ଆପଣ ଇନ୍ସପିରେସନ ହେଇଥିଲେ ଆପଣ? ମାନେ ମୋ ଆଇଡଲ କହୁଛନ୍ତି ହଁ ହଁ ଆଇଡଲ କ୍ରିକେଟର କିଏ ଆପଣଙ୍କର? ଡେଲ ଷ୍ଟେନ। ଡେଲ ଷ୍ଟେନ କୁ ଆପଣ ଆଇଡଲ ମାନନ୍ତି? ଆଜ୍ଞା। କାହିଁକି ଡେଲ ଷ୍ଟେନ କୁ ଆପଣ ମାନନ୍ତି? ଅନେକ ବୋଲର ଥିଲେ। ମତେ ଭଲ ଲାଗନ୍ତି ସେ, ତାଙ୍କ ରନ୍ ଅଫ୍ ଭଲ ଲାଗେ, ତାଙ୍କ ଆକ୍ସନ୍ ଟା ଭଲ ଲାଗେ, ସେଥିପାଇଁ ମୋ ଆଇଡଲ ସେ ଥିଲେ। ଆଚ୍ଛା ଆଚ୍ଛା ଦିନା ଗୁଣପୁର ପ୍ରିମିୟର ଲିଗ ନା ଶୁଣିଛ? ଆଜ୍ଞା ନା ଶୁଣିଛି। ଲାଷ୍ଟ ବର୍ଷ ହେଇଥିଲା ଗୁଣପୁର ପ୍ରିମିୟର ଲିଗ, ସେଠି ଚାନ୍ସ ମିଳିଥିଲା ଆପଣଙ୍କୁ ଖେଳିବା ପାଇଁ? ନା ନା ମୁଁ ଫର୍ମ ହିଁ ପକେଇ ନଥିଲି ସେଥିରେ, ମୁଁ ଜାଣି ନଥିଲି ଗୁଣପୁର ଗୋଟେ ପ୍ରିମିୟର ଲିଗ ହଉଥିଲା ବୋଲିକି, ନା ଶୁଣିଥିଲି ବହୁତ। ଯେତେବେଳେ ଜେକି ଖେଳୁଥିଲେ ସିଏ ଆସି କୁହନ୍ତି ଗୁଣପୁର ଯାଇଥିଲୁ ଖେଳିବା ପାଇଁ, ଇଏ ସିଏ ବୋଲି କୁହନ୍ତି। ଏଥର ତାର ନଭେମ୍ବର ସେକେଣ୍ଡ ୱିକ୍ ରେ ଆରମ୍ଭ ହୋଇଛି ଗୁଣପୁର ପ୍ରିମିୟର ଲିଗ, ଗୋଟେ ବଡ ଫର୍ମାଟର ଆଜ୍ଞା ଗୋଟେ ପ୍ରିମିୟର ଲିଗ ଯୋଉଠି ଓଡ଼ିଶାର ଯେତେ ସୁପରଷ୍ଟାର ପ୍ଲେୟାର ଅଛନ୍ତି ଆପଣଙ୍କ ଭଳିଆ ଯେମିତି ଓସିଏଲ ରେ ଭାଗ ନେଇଥିଲେ ଠିକ ସେମିତି ସବୁ ପ୍ଲେୟାର ସେଠାରେ ଭାଗ ନେବେ ଗୁଣପୁର ପ୍ରିମିୟର ଲିଗ ରେ। ଆପଣଙ୍କର ଇଚ୍ଛା କଣ ରହିବ, ଆପଣ ଭାଗ ନେବେ ନା ନାହିଁ? ଭାବୁଛି ତ ଭାଗ ନେବି ବୋଲି, ଆଚ୍ଛା ଆପଣ ଭାବିଛନ୍ତି ଭାଗ ନଭେମ୍ବର ନେବେ ତାହେଲେ? ଡିସେମ୍ବର ରେ କଳାହାଣ୍ଡି କୁ ଷ୍ଟାର୍ଟ ହେଇଯିବ ବୋଲି ଶୁଣିଥିଲି, ସେଇ ଟାଇମ ରେ ହିଁ ସେ ପ୍ରିମିୟର ଲିଗ ଟା ଚାଲୁଛି, ଆଚ୍ଛା ସେଥିପାଇଁ ଆଚ୍ଛା ଆଚ୍ଛା ଟିକେ ଡାଉଟ ଅଛି ଆଉ। ଆଚ୍ଛା ଆଚ୍ଛା ଓସିଏଲ ରେ ଯେତେବେଳେ ଆପଣଙ୍କୁ ଜାଗା ମିଳିଥିଲା ଫୋନ ଆସିଥିଲା କୋଉଠୁ ଫୋନ ଆସିଥିଲା? ଆପଣଙ୍କ ନମ୍ବରକୁ ଫୋନ ଆସିଥିଲା ନା? ନମ୍ବର କୁ ତ ଆସିନଥିଲା, ଡିଷ୍ଟ୍ରିକ୍ଟ କୁ ଆସିଥିଲା। ଆଚ୍ଛା କେମିତି କଣ ଖବର ମିଳିଲା, କେତେ ଖୁସି ହେଲେ ଆପଣ? ସେ ମେଲ କରିଥିଲେ, ମୁଁ ମୁଁ ଡେଜ ଯାଇଥିଲି ସୁପର ଲିଗ୍ ଖେଳିବା ପାଇଁ, ସେଇଥିରୁ ମୁଁ ଖରାପ ଟିକେ କରିଦେଇଥିଲି, ମତେ ଲାଗୁନଥିଲା କି ମତେ ଅସିଏଲ ମିଳିବ ବୋଲି, ତାପରେ ମନ ଦୁଃଖ ଥିଲା। ତାପରେ ଯେତେବେଳେ ମେଲ ଆସିଲା ନାଇଁ ଦିନାଦାସ ପୁମାସ ରେ ଅଛନ୍ତି, ବହୁତ ଖୁସି ଲାଗିଲା ସେଇରେ। ଘରେ କାହାକୁ ଜଣେଇଲେ ଆପଣ? ବେସିକାଲି ପାପାଙ୍କୁ, ବାପାଙ୍କୁ ଜଣେଇଥିଲେ ଯେ ମୁଁ ଓଡ଼ିଶା କ୍ରିକେଟ ଲିଗ ରେ ସିଲେକ୍ସନ ହେଇଛି ବୋଲି? ବାପା କଣ କହିଲେ? ଆଜ୍ଞା। ଆପଣଙ୍କର ନେଟୱାର୍କ ଟିକେ ସ୍ଲୋ ରହୁଛି। ଗୋଟେ ମିନିଟ ଆଜ୍ଞା, ଗୋଟେ ଏବେ ଆସିଲେ ଭାଇ? ହଁ ହଁ କଣ ଆସିଲା? ଆଜ୍ଞା କୁହନ୍ତୁ। ଦିନା ଗୋଟେ ଏମିତି ମ୍ୟାଚ ବିଷୟରେ କହିବେ ଯୋଉ ମ୍ୟାଚ କଥା ମନେ ପଡିଲେ ଆପଣଙ୍କ ମନକୁ ବହୁତ କଷ୍ଟ ଲାଗେ, ବହୁତ ବାଧେ, ଗୋଟେ ମେମୋରେବଲ ମ୍ୟାଚ ବିଷୟରେ କହିବେ? ମାନେ ସେ ମ୍ୟାଚଟା ହାରି ଯାଇଛୁ ତ ଆମେ, ହଁ ହଁ ଯାଇ ଥିବ ଆପଣଙ୍କୁ କିନ୍ତୁ ସବୁବେଳେ ମନେ ରହିବ। ଗୋଟେ ମ୍ୟାଚ ଥିଲା ସମ୍ବଲପୁରରେ, ଜେସିସି ବସେ ଫର୍ସି, ସେଇ ମ୍ୟାଚ ରେ ବହୁତ ଦୁଃଖ ଲାଗିଥିଲା ମତେ। ଟିକେ ଏଲାବୋରେଟଲି କୁହନ୍ତୁ କଣ ହେଇଥିଲା ସେ ମ୍ୟାଚ ରେ? ସେ ମ୍ୟାଚ ରେ ମୁଁ ଲାଷ୍ଟ ଓଭର ତ ନୁହଁ, ତା 18 ନମ୍ବର ଓଭର ରେ ମୁଁ ମାଡ ଖାଇ ଯାଇଥିଲି, 5ଟା ଛକା ଗୋଟେ ଚୌକା। ଗୋଟିଏ ଓଭର ରେ? ଆଜ୍ଞା। କିଏ ମାରିଥିଲା ଆପଣଙ୍କୁ? ଦେବବ୍ରତ ପ୍ରଧାନ ମାରିଥିଲେ। ଆରେ ଭାଇ ଗୋଟିଏ ଓଭର ରେ 5ଟା ଛକା ଗୋଟିଏ ଚାରି? ଆଜ୍ଞା। ଦେବବ୍ରତ ପ୍ରଧାନ ଓଡ଼ିଶାର ମାନେ ସୁପରଷ୍ଟାର ପେସ୍ ବୋଲର, କିନ୍ତୁ ବହୁତ ବଢିଆ ଅଲରାଉଣ୍ଡର, ଲାଷ୍ଟ ଯେତେବେଳେ ଆସନ୍ତି ସେ ବହୁତ ବଡ ବଡ ଛକା ଲାଗନ୍ତି। ଆପଣଙ୍କ 18 ଓଭରକୁ ସେ ଗୋଟିଏ ଓଭରରେ
ପାଞ୍ଚଟା ଛକା ଗୋଟିଏ ଚାରି ମାନେ 34 ରନ୍ ଆପଣ ଖାଇଥିଲେ ଗୋଟେ ଉପରେ, ତା ଆଜ୍ଞା ପରବର୍ତ୍ତୀ କାହାଣୀ ଟିକେ କୁହନ୍ତୁ। ତାପରେ କମ୍ବ୍ୟାକ୍ କରିଥିଲି ଯାଇକି ବରହମପୁରରେ, ଆଚ୍ଛା ବରହମପୁର ବିଜୁ ପ୍ରିମିୟର ଲିଗ୍ ସେଇଠି ଆଚ୍ଛା କମ୍ବ୍ୟାକ୍ ଯୋଉଟା କରିଥିଲି। ଡେ ଆଣ୍ଡ ନାଇଟ ଯୋଉଟା ଥିଲା, ଆଜ୍ଞା ନାଇଁ ଖାଲି ନାଇଟରେ ଥିଲା ସେଇଟା ରାତିରେ, ସେଇଟାରେ ଆପଣ କମ୍ବ୍ୟାକ୍ କରିଥିଲେ। ଆଜ୍ଞା ଆଜ୍ଞା ଆଚ୍ଛା ଦିନା ଦାସ ଆପଣଙ୍କ ପୁରା ନାଁ, ପୁରା ନାଁ ହଉଛି ଦିନା ଦାସ, କିନ୍ତୁ ଆପଣଙ୍କ ଘରେ କଣ ଡାକନ୍ତି? ଆପଣଙ୍କର ପୁରା ନାଁ ହଉଛି ନର୍ମାଲ ଦିନା ଦିନା ଦାସ? ଦାସ ହିଁ ଡାକନ୍ତି, ଦିନା ହିଁ ଡାକନ୍ତି। ଆଚ୍ଛା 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 ଦିନା ଆପଣ କେତେ ଆଜ୍ଞା ନମ୍ବର ଜର୍ସି ପିନ୍ଧିବା ପାଇଁ ପସନ୍ଦ କରନ୍ତି? ତିନ 3 ନମ୍ବର ଜର୍ସି କଣ ପାଇଁ ଆପଣ ପସନ୍ଦ କରନ୍ତି ପିନ୍ଧିବା ପାଇଁ? ଭଲ ଲାଗେ 3 ନମ୍ବର ପିନ୍ଧିବା ପାଇଁ। ନାଇଁ ନାଇଁ ସବୁ ଜର୍ସି ନମ୍ବର ପଛରେ କାହାଣୀ ଥାଏ, ଆପଣ ଯାହା କହିବେ ଆଜ୍ଞା ଟିକେ ଚିନ୍ତା କରି କୁହନ୍ତୁ, ଟିକେ ଏଲାବରେଟଲି କୁହନ୍ତୁ 3 ନମ୍ବର ଜର୍ସି କଣ ପାଇଁ ଆପଣ ପିନ୍ଧିବା ପାଇଁ ଭଲ ଲାଗେ ସବୁ? ଦେଖନ୍ତୁ ଆପଣ ଗୋଟେ ଜର୍ସି ନମ୍ବର ଚୁଜ୍ କରୁଛନ୍ତି ସେଟା ଆପଣ ଜାଣିଥିବେ ଆଜ୍ଞା କଣ ପାଇଁ ମୁଁ 3 ନମ୍ବର ଜର୍ସି ପିନ୍ଧିଛି। ଆପଣ ଯାହା ମୁଁ ଯାହା କହୁଛି ଆପଣ ଟିକେ ଶୁଣନ୍ତୁ, ପଛରେ କିଏ କହୁଛି ତାଙ୍କ କଥା ଶୁଣନ୍ତୁନି। ଆପଣ ଯାହା କହୁଛନ୍ତି ଟିକେ ଆପଣଙ୍କ ଟିକେ ଦିମାଗ ଲଗେଇ କୁହନ୍ତୁ ଯେ ଆପଣ 3 ନମ୍ବର ଜର୍ସି କଣ ପାଇଁ ପିନ୍ଧିବା ପାଇଁ ପସନ୍ଦ କରନ୍ତି ଆପଣ? ମତେ ଭଲ ଲାଗେ 3 ନମ୍ବର ଜର୍ସି, କାହିଁକି ମୋ ସ୍କୁଲ ଟାଇମରେ ଗୋଟେ ସାଙ୍ଗ ଦେଇଥିଲା ଫେବୃଆରୀ। ଏକ୍ସାକ୍ଟଲି ଆଜ୍ଞା ଏକ୍ସାକ୍ଟଲି ହଁ ଆଜ୍ଞା ଠିକ ସେ କାହାଣୀଟା ବଢିଆ କାହାଣୀ କହୁଛନ୍ତି ଯେ ଆପଣଙ୍କର ସାଙ୍ଗ ଗୋଟେ ତାର ଡେଥ ହେଇଯାଇଥିଲା February 3ରେ, ଆଜ୍ଞା ଯୋଉଥିପାଇଁ ଆପଣ ଆଜ୍ଞା ତାକୁ ମେମୋରି କରିବା ପାଇଁ ସେ 3 ନମ୍ବର ଜର୍ସି ମା ପିନ୍ଧିବା ପାଇଁ ନାଇଁ ଆପଣ ସାର, ପସନ୍ଦ ମାର୍ଚ୍ଚ କରୁଛନ୍ତି? ମାସରେ ହେଇଥିଲା ସେ, ହଁ ସେ ମାର୍ଚ୍ଚ 3 ତାରିଖ ମାର୍ଚ୍ଚ ହେଇଥିଲା ଯୋଉ ତିନି ଥିଲା। ତାରିଖରେ ଏକ୍ସିଡେଣ୍ଟ ହେଇଥିଲା, ତାର ଡେଥ ହେଇଥିଲା, ସେଥିପାଇଁ ମୁଁ ପିନ୍ଧି ତା ଜର୍ସି। କଣ ପାଇଁ ଏକ୍ସିଡେଣ୍ଟ ହେଇଥିଲା ଆଜି ଆପଣଙ୍କର ନିଜ ସାଙ୍ଗ, କେମିତି ଏକ୍ସିଡେଣ୍ଟ ହେଇଥିଲା ତାକୁ ଟିକେ ଆପଣ ଇମୋସନାଲି ଟିକେ କୁହନ୍ତୁ କଣ ପାଇଁ ବାଇକ ଏକ୍ସିଡେଣ୍ଟ ହେଇଥିଲା ଆପଣଙ୍କ ସେ ସାଙ୍ଗ? ଏକ୍ସିଡେଣ୍ଟ ହେଇଯାଇଥିଲା। ଆଚ୍ଛା କେମିତି ଏକ୍ସିଡେଣ୍ଟ ହେଇଥିଲା, କଣ ଏକ୍ସିଡେଣ୍ଟ ହେଇଥିଲା ସେ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ସେଇଟା ତ ମୁଁ ନଥିଲି ତା ପାଖରେ, କିନ୍ତୁ ନା ଆପଣ ତ ନଥିଲେ ମୁଁ ସେଇ ଆପଣ ଟାଇମରେ ତ ଶୁଣିଥିବେ ଭୁବନେଶ୍ୱର ନା, ରହୁଛି। ଆଜ୍ଞା ଆପଣ ଶୁଣିଥିବେ ନା କଣ, ଆପଣ ତ ଶୁଣିଥିବେ ନା କେମିତି ଏକ୍ସିଡେଣ୍ଟ ହେଇଥିଲା ଆପଣଙ୍କର ନିଜ ସାଙ୍ଗ? ଶୁଣିଥିଲି କିନ୍ତୁ ବାଇକ ରୁ ସେ କଣ ପଡି ଯାଇଥିଲା, ତା ଉପରେ ଚକା ଚଢି ଯାଇଥିଲା, ଶୁଣିଥିଲି ଆଉ କିଛି ମୁଁ ଶୁଣିବାକୁ ଚାହିଁ ନଥିଲି। ଆଚ୍ଛା ଆପଣଙ୍କର ସାଙ୍ଗ ଯେ March 3 ତାରିଖ ଦିନ ଗୋଟେ ଏକ୍ସିଡେଣ୍ଟ ହେଇଥିଲା, ସେ ଏକ୍ସିଡେଣ୍ଟରେ ସେ ଡେଥ ହେଇଯାଇଥିଲା, ସେ March 3 ତାରିଖ ଥିଲା ଯୋଉଥିପାଇଁ ଆପଣ 3 ନମ୍ବର ଜର୍ସି ପିନ୍ଧିବା ପାଇଁ ପସନ୍ଦ କରନ୍ତି। ମନେ ରଖିଥିବେ ଦିନଦାସ, ଯେତେବେଳେ ଆପଣ ଜର୍ସି ପିନ୍ଧୁଛନ୍ତି ସବୁ ଜର୍ସି ନମ୍ବର ପଛରେ କିଛି ନା କିଛି କାହାଣୀ ଥାଏ। ଆପଣ ଥାଏ କାହାକୁ କହିପାରିବେନି ଯେ ନାଇଁ ମୁଁ ଜର୍ସି ନମ୍ବର ପଛରେ କାହାଣୀ ନାହିଁ, ଯଦି ନ କହିବାର ଅଛି ଆପଣ କହିବେ ନାଇଁ ଏଟା ମୁଁ ଟିକେ ସ୍ପାଏ ରଖିବା ପାଇଁ ଚାହୁଁଛି, ଟିକେ କାହାକୁ କହିବା ପାଇଁ ଚାହୁଁଛି, ସେ କଥା ଅଲଗା ହେଇପାରେ। ଠିକ, ବହୁତ ବହୁତ ଧନ୍ୟବାଦ ଦିନଦାସ, ସେ 3 ନମ୍ବର ଜର୍ସି ପିନ୍ଧିବା ପାଇଁ ଆପଣଙ୍କୁ ପସନ୍ଦ ଲାଗେ। ଏବଂ ଆପଣ ଜିମ୍ କରିବା ପାଇଁ କେତେବେଳେ ଯାଆନ୍ତି, ଆପଣ ନେଟ୍ସ ରେ କେତେ ସମୟ ଦିଅନ୍ତି ଏବଂ ୱାର୍ମ ଅପ୍ ରେ କେତେ ସମୟ ଦିଅନ୍ତି? ମୁଁ ସକାଳୁ ଯାଏନି ସେମିତି କିଛି, ବେସିକାଲି ଯାଇନି ଫିଟନେସ ପାଇଁ, ନର୍ମାଲ ଟାଇମରେ ଯୋଉ 4ଟା ବେଳେ ଯୋଉ 3:30 ବେଳକୁ ଯାଏ, ବଦି ଭାଇ ବତାଏ ଏଇଟା ଏଇଟା କର, ତାପରେ ମୁଁ କରିକି ତାପରେ ବୋଲିଂ ଫୋଲିଂ କରିକି ଆସେ। ଜିମ୍ ମୁଁ ଯାଇନି ମୋ ଲାଇଫରେ କେବେ। ନା ଗୋଟେ ପ୍ରଫେସନାଲ କ୍ରିକେଟର ପାଇଁ ଜିମ୍ ଯିବା ବହୁତ ଜରୁରୀ, ବହୁତ ଦରକାର, ଯାହା ଆପଣଙ୍କ ସିନିୟର ମାନେ କହନ୍ତି, ଯାହା ଆପଣଙ୍କର ପ୍ରଫେସନାଲ କ୍ରିକେଟର ମାନେ କହନ୍ତି ଯେ ଗୋଟେ ପ୍ଲେୟରକୁ, ଗୋଟେ ପ୍ରଫେସନାଲ ପ୍ଲେୟରକୁ ଜିମ୍ ଯିବା ବହୁତ ଜରୁରୀ। ତ ଆପଣଙ୍କ ସିନିୟର ସହିତ ଆପଣ କଥାବାର୍ତ୍ତା କରିପାରିବେ, ସେମାନେ ନିଶ୍ଚିତ ଭାବରେ ଏ ବିଷୟରେ କହିବେ ଯେ ଜିମ୍ ଯିବାଟା କେତେ ଜରୁରୀ ଗୋଟେ ପ୍ରଫେସନାଲ କ୍ରିକେଟର ପାଇଁ। ଯେମିତି ୱାର୍ମ ଅପ୍ ଦରକାର ଖେଳ ପୂର୍ବରୁ ଯେମିତି ଆପଣ ୱାର୍ମ ଅପ୍ କରନ୍ତି, ଠିକ ସେମିତି ଜିମ୍ କରିବା ବି ବହୁତ ଜରୁରୀ ଆପଣଙ୍କ ପାଇଁ। ଆଜ୍ଞା ଆପଣଙ୍କୁ ଜିମ୍ କରିବା ମଧ୍ୟ ଦରକାର, ଯେତେବେଳେ ଆପଣ ପ୍ରଫେସନାଲ କ୍ରିକେଟ ଖେଳୁଛନ୍ତି ଆପଣଙ୍କୁ ଜିମ୍ ମଧ୍ୟ କରିବା ଦରକାର ଆପଣଙ୍କୁ। ଆଜ୍ଞା ଦିନା ଆପଣ କେବେ ଅର୍ଦ୍ଧଶତକ ଲଗେଇଛନ୍ତି, 50 ରନ୍ କରିଛନ୍ତି କୋଉଠି, ହାଫ୍ ସେଞ୍ଚୁରୀ ନାଇଁ 35 ଫାଇଭ ସେଞ୍ଚୁରୀ ସ୍କୋର। ଲଗେଇ? ଆଚ୍ଛା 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 ଆମେ ଟିକେ କଥାବାର୍ତ୍ତା କରିବା, ଆପଣଙ୍କର ବଡ ବଡ ଟୁର୍ଣ୍ଣାମେଣ୍ଟ କୋଉଠି କୋଉଠି ଆପଣ ଭାଗ ନେଇଛନ୍ତି? ଓଡ଼ିଶାର ପ୍ରାୟ ଟୁର୍ଣ୍ଣାମେଣ୍ଟ ମୁଁ ଭାଗ ନେଇଛି ବଡ, କୁହନ୍ତୁ ଟିକେ ଆମେ ଆଲୋଚନା କରିବା। ଲାଲମନି ଖେଳିଛି ଓଡ଼ିଶାର ବଡ ଟୁର୍ଣ୍ଣାମେଣ୍ଟ,
ଲାଲମନି, ଲାଲମନି ଏକ ବୁଢା ସମ୍ବର, ବୁଢା ସମ୍ବର, ୱାଇଏମସି, ଓଏମସି, ଲୁତୁରପଙ୍ଗ। ଲୁତୁରପଙ୍ଗ କୋଉଠି ଏଇଟା? ଏଇଟା ସେଇ ଲାଲମନିର ପାଖରେ ସୋନପୁରର ଟ୍ରେନ ଯାଏ, ସେଇଠି ଗୋଟେ ବଡ ଭୁବନେଶ୍ୱରରେ ବାପୁଜୀ ବିଜେପି ଗ୍ରାଉଣ୍ଡ ଗୋଟେ ଖେଳିଥିଲି। ଆଚ୍ଛା, ବିଜେପି ଗ୍ରାଉଣ୍ଡ ରେ ଯୋଉଟା ଏନ୍ଏମ୍ ଭୂୟାଁ ବୋଧ ହୁଏ। ହଁ, ଏନ୍ଏନ୍ ଭୂୟାଁ ସେ ଟୁର୍ଣ୍ଣାମେଣ୍ଟ ଖେଳି, ଏନ୍ଏମ୍ ଭୂୟାଁ ଟୁର୍ଣ୍ଣାମେଣ୍ଟ ରେ ମଧ୍ୟ ଆପଣ ଭାଗ ନେଇଛନ୍ତି। ଆମେ ଟିକେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଆଡକୁ ଆମେ ଯିବା। କଣ, କୋଉଠି ସ୍କୁଲିଂ ସାରିଥିଲେ ଆପଣ? ସାର୍ ମୁଁ ସ୍କୁଲ ମାନେ 9 ପାସ୍, ମୁଁ ଆଉ 10th ରେ ପାଠ ପଢିବାକୁ ଗଲିନି। କାଇଁ, କଣ ପାଇଁ ଗଲେନି ଆପଣ? ଏଇ ଖେଳିବା ପାଇଁ ହିଁ ଗଲିନି। ଘରେ କିଛି କହିଲେନି ଆପଣଙ୍କୁ? ନା ନା, କିଛି କହିନାହାନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ଖାଲି ଖେଳ ଉପରେ ହିଁ ଆପଣ ଧ୍ୟାନ ଦେଇଛନ୍ତି ଏବଂ ତାକୁ ହିଁ ଆପଣ ପ୍ରଫେସନାଲ କ୍ରିକେଟ ଆଜ୍ଞା ଗୋଟେ ନେଇଛନ୍ତି, ସେଇଟାକୁ ଆପଣ କ୍ୟାରିୟର ଭାବିକି ଆସୁଛନ୍ତି। ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ଯେତେବେଳେ ଆପଣ 9th ପାଠପଢା ଛାଡ଼ିଛନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ କ୍ରିକେଟକୁ ଆପଣ ଆଜ୍ଞା ପ୍ରଫେସନାଲ କ୍ରିକେଟର ବୋଲି ଭାବିଛନ୍ତି। କେତେ ପରିଶ୍ରମ କରୁଛନ୍ତି ୟା ପାଇଁ? ପରିଶ୍ରମ ସେମିତି ତ ନର୍ମାଲ ହିଁ ଚାଲିଛି ଏବେ, ତାପରେ ଏବେ ବର୍ଷା ଟାଇମଟା କିନ୍ତୁ କିଛି କରି ହଉନି, ସେଇଥିପାଇଁ ଟିକେ ଖରାପ ଲାଗୁଛି ଆଉ। ଆଚ୍ଛା, ଓଡ଼ିଶାର କିଛି ବଡ ବଡ ବୋଲର ମାନଙ୍କର ନାଁ କହିବେ, ଯୋଉ ବୋଲର ଆପଣଙ୍କୁ ବହୁତ ଭଲ ଲାଗନ୍ତି? ସେମିତି ତ କିଛି ଲାଗନ୍ତିନି, ପ୍ରଦୀପ ଭାଇ ମତେ ଲାଗନ୍ତି। ଆଉ କୋଉ ବୋଲର ଏମିତି ଭଲ ଲାଗନ୍ତିନି? ଦେବବ୍ରତ ପ୍ରଧାନ ଆପଣଙ୍କୁ ଭଲ ଲାଗନ୍ତି, ତାରିଣୀ ସହ, ସୂର୍ଯ୍ୟକାନ୍ତ ପ୍ରଧାନ, ମାନେ ଦେବବ୍ରତ ପ୍ରଧାନ ଆଉ ତାରିଣୀ ସହ ଆଉ ସୂର୍ଯ୍ୟା ଭାଇ। ଆଚ୍ଛା ଆଚ୍ଛା, ଏମିତି ଆପଣଙ୍କୁ ଭଲ ଲାଗନ୍ତି? ଆଜ୍ଞା। ଆପଣ କେବେ କୋଉ ପ୍ଲେୟାର ଆପଣଙ୍କୁ କେବେ ସ୍ଲିଜିଂ କରିଛି? ସେମିତି ଥରେ ମୁଁ ନୂଆପଡ଼ାରେ ଖେଳୁଥିଲି, ସେ ରାଇପୁରର ଗୋଟେ ପିଲା ସ୍ଲେଜିଂ କରିଥିଲେ। ତା ପାଇଁ 2-3 ମିନିଟ ଆପଣ ସେଇ ବିଷୟରେ କୁହନ୍ତୁ, ହଁ କଣ ହେଇଥିଲା କୁହନ୍ତୁ। ମାନେ ସିଏ ମତେ ଆସିକି କହିଲେ କ୍ୟା ଡାଲ ରହା ହେ, କେସା ହେ, ୟେ ସିଏ ସବ କୁଛ ଏସେ ବୋଲ ରହେ ଥେ। ମୁଁ କୋ ବୋଲା କି ଯାକେ ମୁଁ ନର୍ମାଲି ତାକୁ ଯାଇ କହିଥିଲି କି ଖେଳିବା ଅଛି ଖେଳ, ନହେଲେ ପଳା ରାଇପୁର। ପଳା? ଆଚ୍ଛା ଆଚ୍ଛା, ହଁ ତାପରେ? ତାପରେ ହସି ହସି ସେ ପେଭିଲିୟନ ପଳେଇଥିଲେ, ଆଉଟ ହେଇଯାଇଥିଲେ ମାନେ ତାପରେ? ଆଉଟ ହେଲେ ପଳେଇଥିଲେ। ଆଚ୍ଛା, ଏଇ ମ୍ୟାଚରେ ମୁଁ ନେଇଥିଲି 5ଟା ୱିକେଟ, ସେଇ ମ୍ୟାଚଟା ବହୁତ କଣ୍ଟେଷ୍ଟ ମ୍ୟାଚ ଜିତିଥିଲୁ ଆମେ। ଆଚ୍ଛା ସିଏ ଆଚ୍ଛା, ସେ କରି ପ୍ଲେୟର କଣ କହିଲେ? 100 ଆଜ୍ଞା, ସେ ପ୍ଲେୟର କଣ କହିଲେ ଆପଣଙ୍କୁ? ଲାଷ୍ଟରେ ଆସିକି ମାନେ କହିଥିଲେ ୱେଲ ପ୍ଲେଡ ବୋଲି କହିଥିଲେ, ୱେଲ ବୋଲ୍ଡ ବୋଲି କହିଥିଲେ। ଆଚ୍ଛା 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 ଆଚ୍ଛା, ବହୁତ ବଢିଆ ଲାଗିଛି ଦିନା ଦାସ ଆପଣଙ୍କ ସହିତ ଯୋଉ ଲାଇଭ ଶୋ ଆମେ ଆଜି କଲୁ। ଏବଂ ଦିନା, ପ୍ରଥମ ଥର କରି ଆପଣ ଭାଗ ନେଇଛନ୍ତି, ଆପଣଙ୍କ ପଛରେ ଆପଣ ବୋଧେ ଲାଇବ୍ରେରୀରେ ବସିଛନ୍ତି? ଆଜ୍ଞା, କୋଉଠି ବସିଛନ୍ତି ଆପଣ, ଲାଇବ୍ରେରୀରେ ବସିଛନ୍ତି ନା ସ୍କୁଲ ଅଫିସ ନାଇଁ ନାଇଁ ଦୋକାନରେ ବସିଛନ୍ତି? ମାନେ ଆମ କୋଚ ମାନେ କୋଚ ର ଘରେ ହିଁ ବସିଛି ମୁଁ, ମାନେ ଯେ ଯାହାକୁ ଆଚ୍ଛା ମୁଁ ଛୋଟବେଳୁ ପାପା ହିଁ ଡାକି ଆସେ। ଆଚ୍ଛା, କିଏ ତାଙ୍କ ନାଁ କଣ? ହାରୁନ ଖାନ। ଆଚ୍ଛା, ହାରୁନ ଖାନ ଆପଣଙ୍କର ହଉଛନ୍ତି କୋଚ। ଆମେ ଟିକେ ହାରୁନ ଖାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଚାହିଁବୁ କଣ ସେ ଆସିପାରିବେ ସାମ୍ନାକୁ? ସିଏ ନା ଆସିପାରିବେନି, ସେ କାହିଁକି? ଟିକେ ହସ୍ପିଟାଲ ରୁ ଏବେ ଆସିଛନ୍ତି ତ। ଆଚ୍ଛା, ଆଜ୍ଞା, ସେଥିପାଇଁ ସେ ସାମ୍ନାକୁ ଆସିପାରିବେନି? ନା। ଆଚ୍ଛା ଆଚ୍ଛା, କେବେ ସେକେଣ୍ଡ ଟାଇମ କେବେ ସମୟ ହବ ତ ଆମେ ତାଙ୍କୁ ସୁନିଶ୍ଚିତ ଭାବରେ ଆପଣ କୋଚ କୁ ମଧ୍ୟ ଆମେ ଆଜ୍ଞା ଲାଇଭ ଆଜ୍ଞା ଦବୁ, ତା ସହିତ ଆମେ ଆଜ୍ଞା କଥାବାର୍ତ୍ତା କରିବୁ। ଆଜ୍ଞା ଶୁଣିଛି ସେ ଦିନା ଦାସ, ପ୍ରଦୀପ ପ୍ରଧାନ ଭଳି ପ୍ଲେୟାରଙ୍କୁ, ସେ ରିଷି ମେହେର ଭଳି ପ୍ଲେୟାରଙ୍କୁ ସେ ତିଆରି କରିଛନ୍ତି, ତା ଉପରେ ଆମେ କଥାବାର୍ତ୍ତା କରିବା ହାରୁନ ଖାନଙ୍କ ସହିତ। କିନ୍ତୁ ଦିନା, ପ୍ରଥମ ଥର କରି ଆପଣ ରସିଦ ଭାଇଙ୍କ ସୋରେ ଆସିଥିଲେ ଭଏସ୍ ଅଫ୍ ଓଡ଼ିଶାରେ, ଆସିକି ଆପଣଙ୍କୁ କେମିତି ଲାଗିଛି ଦିନା?
ବହୁତ ଖୁସି ଲାଗୁଛି ଭାଇ, ହଁ ହଁ ମାନେ ଓଡ଼ିଶାରୁ ବହୁତ ପିଲା ବି ଆସନ୍ତି ଲାଇଭ, ମତେ ଦେଖିକି ଭଲ ଲାଗେ। ଆଚ୍ଛା ଆଚ୍ଛା ଟିକେ କହିଦେବି ଆମର ଆଜ୍ଞା ବନ୍ଧୁମାନଙ୍କୁ ଯେ ସେମାନେ ଆମର ଗୋଟେ ଚ୍ୟାନେଲ ଅଛି ଭଏସ ଅଫ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ କରିକି, ତ ସେ ଭଏସ ଅଫ ଆଜ୍ଞା ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଲୋକମାନଙ୍କୁ କହିଦିଅନ୍ତୁ, ଯେଉଁମାନେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ କରିଦେବେ। ହ୍ୟାଲୋ ଆଜ୍ଞା ଆଜ୍ଞା କହୁଛି, ମାନେ ହଁ ଯେତିକି ଭାଇ ବନ୍ଧୁ ଅଛନ୍ତି ସିଏ ଭଏସ ଅଫ ଓଡ଼ିଶାକୁ ଲାଇକ ଆଉ ସବସ୍କ୍ରାଇବ କରନ୍ତୁ। ବହୁତ ବହୁତ ଭଲ ଚ୍ୟାଲେଞ୍ଜ, ମାନେ ବହୁତ ଟ୍ୟାଲେଣ୍ଟ କୁ ସିଏ ଆଣିକି ଦେଖଉଛନ୍ତି କି ନାଇଁ ଦେଖନ୍ତୁ, ଇଏ ବହୁତ ଭଲ ଅଛନ୍ତି। ଆଜ୍ଞା ବହୁତ ବହୁତ ଧନ୍ୟବାଦ ଦିନା, ଆଜି ଆପଣ ଆଜ୍ଞା ବହୁତ ବହୁମୂଲ୍ୟ ସମୟ ଦେଇକି ଆମ ସହିତ ଯୋଡି ହେଲେ ଏବଂ ବହୁତ ବଢିଆ କଥାବାର୍ତ୍ତା ହେଲା ଦିନା ଦାସ। ପୁଣି କେବେ ଆଜ୍ଞା ସମୟ ହବ ଆମେ କୋଉ ଟୁର୍ଣ୍ଣାମେଣ୍ଟରେ ପୁଣି ଭେଟ ହବ, କୋଉଠି ନା କୋଉଠି ସିଜିନ ଆଜ୍ଞା ଉପରେ ଆମେ ଆପଣଙ୍କ ସହିତ ଭେଟ ହବ। ଆଜ୍ଞା ଏବଂ ଆଜ୍ଞା ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ଦିନା ଦାସ ଆପଣଙ୍କ ଠାରୁ ବିଦାୟ ନେଉଛି। ଆପଣ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।